ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି କିଛି ମୁଁ ଭୁଲ କହିଥାଏ, ତାହେଲେ ନିହାତି କମେଣ୍ଟ କରନ୍ତୁ। ଆପଣମାନେ ଶୁଣିଥିବେ, ମାନେ ପ୍ରାୟତଃ ସମସ୍ତେ କୁହନ୍ତି, ଯଦି ଗୋଟେ ବାହାର ଲୋକ ଆମ ଘରକୁ ଆସେ ନା, ଅଦର କାଷ୍ଟ ଲୋକ, ନିଚ କାଷ୍ଟ ଲୋକ ଆସନ୍ତି, ତ ଆମେ ତାକୁ ବାହାରେ ବସୁ। କାହିଁକିନା ଆମେ ଗୋଳିଆ ହେଇଯିବା, ଯାଇକି ଲୁଗାପଟା ଧୋଇବାକୁ ପଡ଼ିବ। ପୁଣି ଯଦି ଆମେ ତାକୁ ଖାଇବାକୁ ଦେଉ, ତାହେଲେ ଆମେ କହିବା କି ବାସନ ଧୋଇ ଦେଇକି ଯାଅ। କାହିଁକି? ମାନେ ପୁରୀର ଜଗନ୍ନାଥଙ୍କ ମନ୍ଦିରରେ କେହି ତ ସେଠି ମାନେ କିଛି କୁହନ୍ତିନି କି ତୁ ବଡ଼, ତୁ ସାନ, ତୁ ନିଚ, ଉଚ୍ଚ, ଜାତି ଅଜାତି କିଛି ନାହିଁ। ସମସ୍ତେ ଭଗବାନଙ୍କୁ ଦର୍ଶନ ପାଇଁ ଯାଆନ୍ତି। ମାନେ ଭଗବାନଠାରୁ ଆମେ କ'ଣ ଏତେ ବଡ଼? ଆମେ ସବୁବେଳେ ମାନୁଛେ ଜାତି ଅଜାତି, ଘର ବସନି, ଛୁଇଁବାନି, ଗୋଳିଆ ହେଇଯିବ, ଆମେ ପୁଣି ଧୋଇତେ ପଡ଼ିବ। କ'ଣ ପାଇଁ? ଯଦି ମୁଁ କିଛି ଭୁଲ କହିଥାଏ, ତାହେଲେ ମୋତେ କ୍ଷମା